ହାଏ ଫ୍ରେଣ୍ଡସ୍, ଆଜି ସାର୍ ହେଇଥିଲା 5ଟା। 5ଟାରୁ ଉଠି ଆମେ ବାହାରିଥିଲୁ ଚାଲିବା ପାଇଁ। ଦେଖନ୍ତୁ, ଏ ବର୍ଷର ପ୍ରଥମ କୁହୁଡ଼ି ବହୁତ ଜୋରସୋର ପଡ଼ିଛି। କୁହୁଡ଼ିରେ ସକାଳୁ ଚାଲିବାର ମଜା ବହୁତ। ଏ ବର୍ଷର ପ୍ରଥମ କୁହୁଡ଼ି ବହୁତ ଜୋରସୋର ପଡ଼ିଥିଲା। ଚାଲିବାକୁ ବହୁତ ବଢ଼ିଆ ମଜା ଲାଗୁଥିଲା ଏବଂ ପାଗ ବହୁତ ଭଲ ଲାଗୁଥିଲା। ସକାଳୁ ସକାଳୁ ବୁଲିବାକୁ ଆଜି ବହୁତ ମଜା ଲାଗିଲା ଏବଂ ବହୁତ ମନକୁ ଶାନ୍ତି ମିଳିଲା। ନ୍ୟାଚୁରାଲ୍ ଭିଉ ଯେମିତି କହନ୍ତିନି, ସେଇ ଟାଇପ୍ର ପୁରା ମଜା ଅଲଗା ପ୍ରକାର। ଦାଦୁ ମନ୍ଦିର ସେଇଠି ଫୁଲ ତୋଳିବା ଲାଗିଗଲେ। ସକାଳୁ ସକାଳୁ ଯାଇ ଫୁଲ, ଦେଖନ୍ତୁ, କେହି ଆମେ ଆସିନାହାନ୍ତି, ଆମେ ଆଜି ଫାଷ୍ଟ ଫାଷ୍ଟ ଆସିକି ଫୁଲ ତୋଳୁଛୁ। ଦାଦୁ ସେଠି ଫୁଲ ତୋଳିବା ଲାଗିଯାଇଛି। ତାପରେ ଆଜି ରାଧାଷ୍ଟମୀ ଥିବାରୁ ଆମେ ଗାଧୋଇ ପାଧୋଇ ଆସି ପହଞ୍ଚିଗଲୁ ମନ୍ଦିରରେ ଯାଇ ଠାକୁରଙ୍କୁ ଦର୍ଶନ କରିବା ପାଇଁ। ଲୋକ ମଧ୍ୟ ବହୁତ ଆସିଥିଲେ। ଦେଖନ୍ତୁ, କେତେ ଜୋର ଲୋକ ମଧ୍ୟ ଆଇଛନ୍ତି। ଦର୍ଶନ ମଧ୍ୟ ଚାଲି, ଭୋଗ ନେଇ ଆମେ ବାହାରିଲୁ ଠାକୁରଙ୍କ ପାଖକୁ। ଭୋଗ କଲୁ, ଦର୍ଶନ କଲୁ। ଦେଖନ୍ତୁ, ମୁଁ ଦର୍ଶନ କରି ସହିତ ଆପଣ ମଧ୍ୟ ଠାକୁରଙ୍କୁ ଦର୍ଶନ କରିଥିଲି। ତାପରେ ଆସି ପହଞ୍ଚିଥିଲି ଆମ ଦେଉଳରେ, ଆମ ଗାଁ ଦେଉଳ, ବାରମଣି ଦେଉଳରେ ରାଧାକୃଷ୍ଣ ମଠ। ଦେଖନ୍ତୁ ଆମ ଦେଉଳ କିପରି ଭାବେ ବହୁ ପୁରାତନ ମନ୍ଦିର।